ହେଉଛି ମାଟିରେ ରାକ୍ଷୀ ପ୍ରସ୍ତୁତ। ମାଟିକୁ ଚକଟି ବିଭିନ୍ନ ପ୍ରକାରର ଛାଞ୍ଚରେ ଅନେକ ଡିଜାଇନ୍ର ରାକ୍ଷୀ ପ୍ରସ୍ତୁତ କରାଯାଉଛି। ପରେ ସେହି କଞ୍ଚା ମାଟି ତିଆରି ରାକ୍ଷୀକୁ ଭାଟିରେ ପୋଡ଼ାଯାଇ ସେ ସବୁ ରଙ୍ଗ କରାଯାଉଛି। ରଙ୍ଗୀନ ରାକ୍ଷୀକୁ ବିଭିନ୍ନ ପ୍ରକାରର ଲେସ୍, ମାଳି, ଚୁମ୍କି ସାହାଯ୍ୟରେ ଗୁନ୍ଥାଯାଇ ବଜାରକୁ ଛଡ଼ାଯାଉଛି ଟେରାକୋଟା ରାକ୍ଷୀ, ଯାହାକି ଲୋକମାନଙ୍କର ବହୁତ ପସନ୍ଦ ଆସୁଛି। ମାର୍ଶାଖାଇ ଓ ମହାକାଳପଡ଼ା ବ୍ଲକର ଅନେକ ଉତ୍ପାଦକ ଗୋଷ୍ଠୀକୁ ଏଥିପାଇଁ ନିୟୋଜିତ କରାଯାଇଛି, ଯେଉଁଥିରେ ସାମିଲ ହୋଇଛି ମାର୍ଶାଖାଇ ବ୍ଲକ ତେରଗାଁର ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପ। ଗ୍ରୁପର ସମସ୍ତ ସଦସ୍ୟ ନିଜ ନିଜ ଘର କାମ ସାରି ବସି ପଡ଼ୁଛନ୍ତି ଏହି ରାକ୍ଷୀ ପ୍ରସ୍ତୁତ କାର୍ଯ୍ୟକ୍ରମରେ। ଘର କାମ କରିବା ସହ ଏହି ରାକ୍ଷୀ ତିଆରି କରି ବେଶ ଭଲ ପଇସା ରୋଜଗାର କରିପାରୁଛନ୍ତି। ପ୍ଲାଷ୍ଟିକ୍ ତ ବିଭିନ୍ନ ପ୍ରକାର ଆସୁଛି, ସେ ଡିଜାଇନ୍ ବି ଦେଖି ଆମେ ମାଟିରେ ରାକ୍ଷୀ ତିଆରି କରିପାରୁଛୁ। ଏ ମୋବାଇଲ୍ ଫୋନ୍ ଯେଉଁ ଡିଜାଇନ୍ ଆସିଲା, ଗଣେଶ ହଉ କି ଜଗନ୍ନାଥ ହଉ କି ବିଭିନ୍ନ ପ୍ରକାର ଫୁଲ ହଉ କି ଆମର ଷ୍ଟାର ହଉ, କୌଣସି ଜିନିଷ ଡିଜାଇନ୍ ଦେଖିଲୁ ଆମେ ସେମିତି ମାଟିରେ ଆମେ ଗଢ଼ି ପାରୁଛୁ। ମାଟି ତିଆରି ହୁଏ, ତାପରେ ତାକୁ ମାଳି ଆଉ ସୂତା ଦେଇକି ତାକୁ ଗୁଣ୍ଠିକିରି ସଜେଇକି କଲର୍ ଫଲର୍ ଦେଇ ପୁରା ଫିନିସିଂ କରେ, ତାପରେ ତାକୁ ବିକ୍ରି କରନ୍ତି। ଆଉ ଆମ ହାତ ତିଆରି ରାକ୍ଷୀଟା ବି ସମସ୍ତେ ବାନ୍ଧିବେ ଭାଇମାନେ ସବୁ, ସେଥିରେ ବି ଆମେ ଖୁସି ଅଛୁ। କାଇଁଛରେ ତିଆରି ରାକ୍ଷୀ ଦେଖିବାକୁ ମନଲୋଭା ହୋଇଥିବା ବେଳେ ପରିବେଶ ପାଇଁ କ୍ଷତିକାରକ ହୋଇନଥିବାରୁ ଲୋକମାନଙ୍କର ପସନ୍ଦ ହେଉଛି। ବିଲରୁ କାଇଁଛ ଅମଳ କରି ସେଥିରେ ବିଭିନ୍ନ ଆକୃତିର ରାକ୍ଷୀ ପ୍ରସ୍ତୁତ କରାଯାଇ ଚୁମ୍କି ଲେସ୍ ଦିଆଯାଇ ରଙ୍ଗ ବେରଙ୍ଗର ରାକ୍ଷୀ ତିଆରି କରାଯାଉଛି। କେନ୍ଦ୍ରାପଡ଼ା ମାର୍ଶାଖାଇ ପଟ୍ଟାମୁଣ୍ଡାଇର ଅନେକ ଉତ୍ପାଦ ଗୋଷ୍ଠୀ ଏଥିରେ ନିୟୋଜିତ ଅଛନ୍ତି। ଆମର 10 ଟଙ୍କାରୁ 50 ଟଙ୍କା ଭିତରେ ରହିଛି, ଲୋକ ଯେମିତି ଚାହିଁବେ ଆମେ ସେଇଥିପାଇଁ ଆମେ ମାର୍କେଟରେ ସେଇଭଳିଆ ଜିନିଷ ତିଆରି କରୁଛୁ। ବର୍ଷକୁ ବର୍ଷ ଡେଭଲପ୍ ହେଉଛି, ଆଗକୁ ହେବ ବୋଲି ଆମର ଆଶା। ଆମ ଓଡ଼ିଶାରେ କ'ଣ, ଆମେ ବି ଚାହୁଁଛୁ ଆମ ରାଜ୍ୟ ବାହାରକୁ କେମିତି ଯାଉ ଆଉ ଭଲ ଆମର ବିକ୍ରି ହେଉ। ବଜାରରେ ଉପଲବ୍ଧ ଭଳି କି ଭଳି ରାକ୍ଷୀ ଅପେକ୍ଷା ଏହି କାଇଁଛ ଓ ଟେରାକୋଟା ରାକ୍ଷୀର ଚଳିତ ବର୍ଷ ବେଶ ଚାହିଦା ରହିଛି। ଆଗାମୀ ଦିନରେ ଓରମାସ ତରଫରୁ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିଲେ କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟ ତଥା ରାଜ୍ୟ ବାହାରେ ଏହିସବୁ ରାକ୍ଷୀର ଚାହିଦା ବୃଦ୍ଧି ପାଇବ ବୋଲି ମହିଳାମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।